ବାପରେ ହେଲେ ପାରାଦୀପରୁ ବିକଟାଳ ରୂପ ବାତ୍ୟା ତଳ ଦେଖୁଛି ଗୋପାଳପୁର ଗୋପାଳପୁରରେ ଦେଖା ହବନି ଉପରକୁ ପଳେଇଛି ଉପରେ କିନ୍ତୁ ଏଇନା ନଜାରା ଭଲ ଉପରେ ଖତରନାକ ନଜର ଥିବ ଏ ବାପରେ ପଳେଇ ଆସ ଭିତରକୁ ନା ଭାଇ ଭିତରେ ରହିଲେ ମରିବୁନି ତୁ ଡରଉଛୁ ମତେ ବାପରେ ବାପରେ କଣ ଚାଳ ଘର ରହିବ ହେଁ ଚାଳ ଘର ତ ରହିବନି ଫ୍ୟାନ୍ ଇଏଟା ବନ୍ଦ କରିଦେ କାହିଁକି କହିଲ ଓଦା ହେଇଥିବ ଓଦା ପାଣିରେ ପଡ଼ିବ ସେଠିକି ପଡ଼ିଲାଣି ଏତେ କରେଣ୍ଟ କଣ ଆଇଲେ ନା ଇଏ ଡୋରଟା ବନ୍ଦ କରିଦିଅ ତଥାପି ଖସି ନେବେ କେତେ ୟା ପୂର୍ବରୁ କେତେ ଜୋର ପବନ ଇଏ ଖସି ପଡ଼ିଲାନି ଖସି ପଡ଼ିଛି କେତେ ଥିଲା କହି ହଁ ଖସି ଯାଇଛି ଇଏ ସେଦିନ ଆଗ ଆମ ପଟେ ଯେଉଁ ଭଳିଆ ବର୍ଷା ପବନ ହେଉଥିଲା ହେଇନି ଆଜି ହେଇଛି ଆମ ପଟେ ତ ସବୁ ନାହିଁ